ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ ଆରସିବି ବିପକ୍ଷ ମ୍ୟାଚ୍, ମୁମ୍ବାଇ ଶିବିରରୁ ବଡ଼ ଖବର। ତେବେ ସୂଚନା ଅନୁସାରେ, ପିଠିରେ ଯନ୍ତ୍ରଣା ଯୋଗୁଁ ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିଥିବା ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ସମ୍ପୂର୍ଣ୍ଣ ଫିଟ୍ ଥିବା ଜଣାପଡ଼ିଛି। ରବିବାର ଦିନ ରଜତ ପାଟିଦାରଙ୍କ ନେତୃତ୍ୱାଧୀନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ସେ ଦଳର ନେତୃତ୍ୱ ନେବେ। ବୁଧବାର ଦିନ ମୁମ୍ବାଇ ଇଣ୍ଡିଆନ୍ସର ଖେଳାଳିମାନେ ରାୟପୁର ଗସ୍ତ କରିଥିବା ବେଳେ ହାର୍ଦ୍ଦିକ ସେମାନଙ୍କ ସହ ନଥିଲେ। ଏହାକୁ ନେଇ ସେ ଆଗାମୀ ମ୍ୟାଚ୍ ଖେଳିବେ କି ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। କିନ୍ତୁ ସଦ୍ୟତମ ସୂଚନା ଅନୁଯାୟୀ, ହାର୍ଦ୍ଦିକଙ୍କ ସମେତ ଅନ୍ୟ କିଛି ଖେଳାଳି ବିଳମ୍ବରେ ଦଳ ସହ ଯୋଗ ଦେବେ। ଅଙ୍କ ତାଲିକାରେ ମୁମ୍ବାଇ ଇଣ୍ଡିଆନ୍ସର ଅବସ୍ଥା ଏବେ ବହୁତ ଶୋଚନୀୟ। ଦଳ 10 ମ୍ୟାଚ୍ ଖେଳିଥିବା ବେଳେ ତିନିଟିରେ ବିଜେତା ହୋଇଛନ୍ତି, ସେହିଭଳି ସାତଟିରେ ପରାଜିତ ହୋଇଛନ୍ତି। ଏବେ ଦଳ ପଏଣ୍ଟ ତାଲିକା ନବମ ସ୍ଥାନରେ ଅଛନ୍ତି। ପ୍ଲେ ଅଫ୍ ଦୌଡ଼ରେ ରହିବାକୁ ହେଲେ ମୁମ୍ବାଇକୁ ଏବେ ପ୍ରତିଟି ମ୍ୟାଚ୍ ଜିତିବାକୁ ପଡ଼ିବ। ରୋହିତ ଶର୍ମା ଏବଂ ରିକଲ୍ଟନଙ୍କ ଭଲ ଫର୍ମ ଦଳ ପାଇଁ ଏକ ସକାରାତ୍ମକ ଦିଗ ସାଜିଛି। ଚଳିତ ସିଜନରେ ହାର୍ଦ୍ଦିକ ଉଭୟ ବ୍ୟାଟିଂ ଓ ବୋଲିଂରେ ବିଫଳ ହୋଇଛନ୍ତି। ଆଠଟି ମ୍ୟାଚ୍ରେ ମାତ୍ର 146 ରନ୍ କରିଛନ୍ତି। ଆଠଟି ମ୍ୟାଚ୍ରେ ମାତ୍ର ଚାରିଟି ୱିକେଟ୍ ଏବଂ 11.9 ଇକୋନୋମିକ୍ ରେଟ୍ରେ ରନ୍ ଦେଇଛନ୍ତି। ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ଆରସିବି ବିପକ୍ଷ କର ବା ମର ମ୍ୟାଚ୍ ପାଇଁ ସେ ପଡ଼ିଆକୁ ଓହ୍ଲାଇବା ଏକ ପ୍ରକାର ନିଶ୍ଚିତ ହୋଇଛି। ବ୍ୟୁରୋ ରିପୋର୍ଟ, ନବୀକରଣ ଟିଭି।